ଓମ୍ ଶ୍ରୀ ପରମାତ୍ମନେ ନମଃ। ଜୟ ଗୁରୁଦେବ, ପ୍ରଣାମ। ଗୀତା ଫର୍ ଲାଇଫକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏକ ଶ୍ଲୋକ, ଏକ ପରିବର୍ତ୍ତନ। ଏହା ଏକ ସୁନ୍ଦର ଆଧ୍ୟାତ୍ମିକ ଯାତ୍ରା, ଯେଉଁଠି ପ୍ରତିଦିନ ଆମେ ଭଗବତ ଗୀତାର ଗୋଟିଏ ଶ୍ଲୋକରୁ ଗୋଟିଏ ଜୀବନ ବାର୍ତ୍ତା ଶିଖିବା ଏବଂ ତାହାକୁ ଆମ ଜୀବନରେ ପ୍ରୟୋଗ କରିବା। ଆଜି ହେଉଛି ଷଷ୍ଠ ଦିନ। ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଆମକୁ ଏକ ଅତ୍ୟନ୍ତ ଗଭୀର ବାର୍ତ୍ତା ଦେଉଛନ୍ତି। ମନ ଆମର ସବୁଠାରୁ ବଡ଼ ବନ୍ଧୁ କିମ୍ବା ଶତ୍ରୁ। 3:6, ପଞ୍ଚମ ଶ୍ଲୋକ। ଉଦ୍ଧରେତ୍ ଆତ୍ମାନାତ୍ମାନଂ ନାତ୍ମାନମ୍ ଅବସାଦୟେ, ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନ। ଏହାର ଅର୍ଥ ହେଲା, ନିଜ ମନ ଦ୍ୱାରା ନିଜକୁ ଉନ୍ନତ କର, ନିଜକୁ କେବେ ବି ତଳକୁ ଟାଣ ନାହିଁ, କାରଣ ମନ ହିଁ ଆମର ସବୁଠାରୁ ବଡ଼ ବନ୍ଧୁ ଏବଂ ମନ ହିଁ ଆମର ସବୁଠାରୁ ବଡ଼ ଶତ୍ରୁ ହୋଇପାରେ। ଆମ ମନର ଶକ୍ତି ବହୁତ ଅସୀମ। ଅନେକ ସମୟରେ ଆମର ଭୟ, ସନ୍ଦେହ ଏବଂ ନକାରାତ୍ମକ ଚିନ୍ତା ହିଁ ଆମକୁ ଆଗକୁ ବଢ଼ିବାରୁ ଅଟକାଇଥାଏ। ଆମେ ନିଜକୁ କହୁ, ମୁଁ ଏହା କରିପାରିବି ନାହିଁ, ମୁଁ ଯଥେଷ୍ଟ ଭଲ ନୁହେଁ, ଯଦି ମୁଁ ବିଫଳ ହୋଇଯାଏ। ଏହି ଚିନ୍ତା ଗୁଡ଼ିକ ଧୀରେ ଧୀରେ ଆମ ଜୀବନର ପ୍ରତିବନ୍ଧକ ହୋଇଯାଏ। କିନ୍ତୁ ଯେତେବେଳେ ଆମେ ଆମ ମନକୁ ସକାରାତ୍ମକ ଚିନ୍ତା, ଶୃଙ୍ଖଳା ଏବଂ ଏକ ସ୍ପଷ୍ଟ ଲକ୍ଷ୍ୟ ଦ୍ୱାରା ଠିକ୍ ଦିଗରେ ନେଇଯାଉ, ସେଇ ମନ ହିଁ ଆମର ସବୁଠାରୁ ବଡ଼ ଶକ୍ତି ହୋଇଯାଏ। ଆମକୁ ସବୁବେଳେ ନିଜ ମନ ସହିତ ଯୁଦ୍ଧ କରିବା ଦରକାର ନାହିଁ। ଆମକୁ ଆମ ମନକୁ ଧୀରେ ଧୀରେ ତାଲିମ ଦେବା ଦରକାର। ନକାରାତ୍ମକ ଚିନ୍ତା ଆମକୁ ନିୟନ୍ତ୍ରଣ କରିବା ବଦଳରେ ଆମେ ସେହି ଚିନ୍ତାକୁ ସାହସ, ଆଶା ଏବଂ ଶକ୍ତି ଦେଉଥିବା ଚିନ୍ତାରେ ପରିବର୍ତ୍ତନ କରିପାରିବା। ପ୍ରତିଦିନ ନିଜକୁ ଭଲ କରିବା ପାଇଁ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କ ମନ ଆପଣଙ୍କୁ ତଳକୁ ଟାଣିପାରେ କିମ୍ବା ଆପଣଙ୍କୁ ଉପରକୁ ଉଠେଇପାରେ। ପସନ୍ଦଟି ଆପଣଙ୍କର। ଆମେ ଏହି ଶ୍ଲୋକର ଅର୍ଥକୁ କେମିତି ବ୍ୟବହାର କରିପାରିବା ଆମ ଜୀବନରେ? ଆଜି ଯେତେବେଳେ ଆପଣଙ୍କ ମନକୁ କୌଣସି ନକାରାତ୍ମକ ଚିନ୍ତା ଆସିବ, ଟିକିଏ ରହିଯାଆନ୍ତୁ, ତାହା ସହିତ ଯୁଦ୍ଧ କରନ୍ତୁ ନାହିଁ। ତାହାକୁ ଧୀରେ ଧୀରେ ଏକ ସକାରାତ୍ମକ ଚିନ୍ତାରେ ପରିବର୍ତ୍ତନ କରନ୍ତୁ। ମୁଁ ପାରିବି ନାହିଁ ବଦଳରେ କୁହନ୍ତୁ, ମୁଁ ଚେଷ୍ଟା କରିବି। ଯଦି ମୁଁ ବିଫଳ ହୋଇଯାଏ ବଦଳରେ କୁହନ୍ତୁ, ମୁଁ ଶିଖିବି ଏବଂ ଆଗକୁ ବଢ଼ିବି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଚିନ୍ତାକୁ ପରିବର୍ତ୍ତନ କରି ନିଜ ମନକୁ ତାଲିମ ଦିଅନ୍ତୁ, କାରଣ ଯେତେବେଳେ ଆପଣ ନିଜ ମନକୁ ଠିକ୍ ଦିଗରେ ନେବା ଶିଖିଯାଆନ୍ତି, ସେତେବେଳେ ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବା ଆରମ୍ଭ କରିଦିଅନ୍ତି। ଆସନ୍ତୁ ଆମେ ନିଜକୁ ନିଜେ ଉନ୍ନତ କରିବା, ନିଜ ମନକୁ ଶକ୍ତିଶାଳୀ କରିବା ଏବଂ ସାହସ ଓ ବିଶ୍ୱାସ ସହିତ ଆଗକୁ ବଢ଼ିବା ଶିଖିବା। ଜୟ ଗୁରୁଦେବ। ପ୍ରଣାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପୁଣି ଥରେ ମିଶିବା ଆଉ ଗୋଟିଏ ନୂଆ ଶ୍ଲୋକକୁ ନେଇ। ଧନ୍ୟବାଦ।